ଆଜି ବାଙ୍କୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାତମୁଣ୍ଡିଆ କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର କାର୍ଯ୍ୟାଳୟ ବିଜେଡ଼ିର ବରିଷ୍ଠ ନେତା ମାନ୍ୟବର ବିଧାୟକ ପ୍ରଭାତ ରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କରି ବିଧାୟକ ପ୍ରଭାତ ତ୍ରିପାଠୀ ବାଙ୍କୀରେ ସେ ଦେଖିଥିବା ନିଜର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ପୁଅ ବିଜେଡ଼ି ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିପୁଳ ମାତ୍ରାରେ ବିଜୟ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବାଙ୍କୀର ବରିଷ୍ଠ ବିଜେଡ଼ି କର୍ମଚାରୀ ଅସିତ ଜେନା, ସତ୍ୟବାଦୀ ଜେନା, ବାଙ୍କନିଧି ସ୍ୱାଇଁ, ସନ୍ତୋଷ ନାୟକ, ଗଗନ ବେଉରାଙ୍କ ସମେତ ଅଞ୍ଚଳର ଶତାଧିକ ବିଜେଡ଼ି କର୍ମଚାରୀ ଏବଂ ଜନସାଧାରଣ ଉପସ୍ଥିତ ଥିଲେ। ଆଜି ବାଙ୍କୀରେ ବିଜେଡ଼ିର ଜୋରଦାର ପ୍ରଚାର ଦେଖିବାକୁ ମିଳିଥିଲା। ଦେବୀରଞ୍ଜନ ତ୍ରିପାଠୀ ବିଭିନ୍ନ ଜାଗାରେ ସଂଗଠନକୁ ସୁଦୃଢ଼ କରିଥିଲେ ଏବଂ ପ୍ରଚାର ପ୍ରସାର କରିଥିଲେ ଏବଂ ସବୁଆଡ଼େ ବିଜେଡ଼ିର ମାହୋଲ ଥିଲା ଆଉ ସମସ୍ତେ ଚାହୁଁଥିଲେ ଏଥରକ ପୁଣି ବାଙ୍କୀ ବିଜେଡ଼ିର।